फ्रेंड्स वेलकम बैक टू माय चैनल आ गोटे ब्लॉग रे मु आपन को स्वागत जनाऊ छी। तो आज हम जाऊ छे खंडाधार जोटा कि केउझर रु हम बाहर की जाऊ छे। केउझर रु प्राय तो 60 किलोमीटर भीतर पड़ियो। चलो हम देखा कौन अच्छी खंडाधार रा। लेट्स राइड। तो फ्रेंड्स बर्तमान मु खंडाधार पाखापाखी हो जाए ଏଠି ଟିକେ କଚା ରାସ୍ତା ଅଛି ମାନେ ଏମିତି ଯେମିତି ଦେଖିପାରୁଛନ୍ତି ଆଉ କିଛି ହେଇଛି କିନ୍ତୁ ଟିକେ ଦେଖି ଚାହିଁକି ଚଲାଇବାକୁ ପଡ଼ିବ ଗାଡ଼ି ଆଉ। ରାସ୍ତା ତ ପୂର୍ବରୁ ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଏବେ ଦେଖିବା କ'ଣ ଚେକ୍ କରକୁ ଠିକ୍ ପାଖରେ ପାହାଡ଼ର ଦୃଶ୍ୟ ସେଇ ଦୂରକୁ ଯଦି ଦେଖାଯାଉଛି ତାହେଲେ ସେଇଠୁ ସେ ଝରଣାଟା ଜରୁରୀ ସେଇ ପୁରା ସାମ୍ନା ଗଛ ଦୁଇଟା ଆପଣ ଦେଖିପାରୁଛନ୍ତି କି ପ୍ରାୟତଃ ଦୁଇଟା ଏତେ ଠିକ୍ସେ ହେବନି ବହୁତ ଦୂରରେ ଅଛୁ ଆମେ। ଚାଲନ୍ତୁ ଆଗେଇ ଯିବା କ'ଣ ଅଛି ଟିକେ ଦେଖିବା ଆଗରେ ଟିକେ ନେଚରକୁ ବି ଆପଣ ଦେଖିଦିଅନ୍ତୁ ବହୁତ ସୁନ୍ଦର ପ୍ଲେସ୍। ୱାଟରଫଲ୍ ପ୍ରାୟତଃ ଜାଣିପାରୁଥିବେ ଆଉ କେମିତି ଥିବ ଦୃଶ୍ୟ ତା'ର। ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ ଆଗକୁ। ଆମେ ତ ବାଇକ୍ରେ ଆସିଛୁ ଏଇଟା ହେଉଛି ସେ ଖଣ୍ଡାଧାର ପାଖାପାଖି ପ୍ଲେସ୍ ଏଗୁଡ଼ା ସବୁ ବନା ହେଇଛି ଯେ ଦେଖୁଥିବେ ଏଥିରେ ସବୁ ପିକନିକ୍ କରାଯାଏ। ପିକନିକ୍ ପିକନିକ୍ ଟାଇମ୍ରେ ବହୁତ ପ୍ରବଳ ଭିଡ଼ ଏଠି ଆଗରେ ପାର୍କିଂ ସୁବିଧା ଅଛି। ଖଣ୍ଡାଧାର ଜଳପ୍ରପାତ ଚାଲନ୍ତୁ ଦେଖିବା। ବାହ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ବିୟୁଟିଫୁଲ। ଟିକେ ପାଖକୁ ଯାଇକି ଦେଖିଲେ ଆହୁରି ପ୍ରବଳ ଚମତ୍କାର ଲାଗିବ। ଚାଲନ୍ତୁ ଡେରି ନକରି ଗାଡ଼ି ଗୋଟିଏ ପାର୍କିଂରେ ଲଗାଇଦେବା ତାପରେ ତମେ ଆମେ ଆଉ ବାକି ଯେତେ ସବୁ ମୋର ପବ୍ଲିକ ଫଲୋଅର୍ସ ଦେଖିବା ଆଉ। ତ ଭାବୁଥିଲି ସନ୍ଧ୍ୟା ହେଇଯାଇଥିଲା ତ ଭାବୁଥିଲି ଏକା କାହିଁ ଥିବି କିନ୍ତୁ ଲୋକ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଭିତରେ କେତେ ସବୁ ଫଟୋ ସୁଟ୍ ହେଇପାରୁଛି କେତେ ସବୁ ନେଚରକୁ ମୁଁ କ୍ୟାପଚର୍ କରିପାରୁଛି ପ୍ରାୟତଃ ଚେଷ୍ଟା କରିବି ଫୁଲଫୁଲ୍ କରିବା ପାଇଁ ଦେଖିବା କ'ଣ ହେଉଛି ଆଉ। ତ ପାର୍କିଂ ପାଖରେ ଦେଖିପାରୁଥିବେ ଗୋଟେ ମନ୍ଦିରଟେ ଅଛି। ମୁଁ ସେ ମନ୍ଦିରକୁ ଏତେ ଆଉ ଡିଟେଲ୍ସରେ ଦେଖାଉନି ଡାଇରେକ୍ଟ ଯିବା ଆମେ ୱାଟରଫଲ୍କୁ। ଚାଲନ୍ତୁ ଗାଡ଼ି ରଖିଦେଇକି ଚାଲି ଚାଲି ପାଖାପାଖି 500 meters ଗତି ଯିବା ପାଇଁ ପଡ଼ିବ ଆମକୁ ଦେଖିବା ଆଉ। ଯିବା ଯିବାକୁ ତ ପଡ଼ିବ ଆସୁଛି ଏତେ ସୁନ୍ଦର ପ୍ଲେସ୍ଟେ ଦେଖିପାରୁଥିବେ ତା'ର ଭିୟୁ। ଚାଲନ୍ତୁ ବଢ଼ିଆ ଆଗକୁ କରିଥିବେ ଗାଇଜ୍। ବର୍ତ୍ତମାନ ମୁଁ ପଳାଇ ଆସିଛି ଖଣ୍ଡାଧାର ୱାଟରଫଲ୍କୁ। ଏଇଟା ହେଉଛି ତା'ର ଦୃଶ୍ୟ। ପଛପଟେ ଦେଖନ୍ତୁ କେତେ ଉଠାଣି ଅଛି ମୁଁ ଉଠିକି ଯାଉଛି। ପଛର ଭିୟୁ ଫ୍ରଣ୍ଟର ଭିୟୁ ଦୁଇଟା ଯାକ ଆପଣମାନେ ଦେଖିପାରୁଥିବେ।
तो फाइनली एटा चढ़ला पर मु पहुंची आछी पूरा पाख को उत्पत्ति हो खंडाधार वाटरफॉल एठी सूर्य ग्रहण पड़े पानी रे इंद्रधन देखा जाए तो मोबाइल में देख पारि कि प्राइस देखा जाए सूर्य जो आस टाइम मैं खरा टाइम आसमित रेट बड़ा खाली के सुंदर व्यू दिखाई।